ଆମକୁ ଏଠୁ ଘରୁ ଡାକିକି ନେଇଗଲେ। ଦୁଇଟା ଗାଡ଼ି ଆସିଲା, ବାଇକ୍ ଦୁଇଟା ଆସିକି ଆମ ବାପାଙ୍କୁ ଏଠୁକୁ ଆମ ବାଇକ୍ରେ ଆମେ ଗଲୁ। ଆଗରୁ କହିଥିଲେ ଯେ ଗୋଟେ ମିଟିଂ ହେବ କରର ଗାଡ଼ିଆରେ, ଆଉ ଆମେ ସେଠିକି ଯିବା। କହିଲା ତୁମେ ଆସିବ ନା ଆମେ ତୁମକୁ ଆଣିବା ପାଇଁ ଯିବୁ। ଦୁଇ ଜଣ କିଏ ଆସିଲେ ନା ତାଳତୁମର ଜଣେ ମୀନକେତନ ନାୟକ, ମାନପୁର ଲିଙ୍ଗର ନୂଆ ସାହିର ଜଣେ ସ୍ୱପ୍ନେଶ୍ୱର ନାୟକ, ପିପିଲିର ଜଣେ ବୈକୁଣ୍ଠ ନାୟକ, ଆଉ ଜଣେ କିଏ ତାଙ୍କ ସାଥିରେ ଆସିଥିଲେ ତାଙ୍କ ନାଁ ମୁଁ ଜାଣିନି। ସେଠି ଆମକୁ ନେଇକି ଘର ଭିତରେ ରଖିଦେଲେ, କହିଲେ ଆଣ୍ଠୁଆ ବସ। ଆଣ୍ଠୁଆ ବସେଇଲେ, କହିଲେ ଜାମା ସବୁ ଖୋଲିଦିଅ। ଜାମା ଖୋଲିଦେଲେ, ଖୋଲିଦେଲା ପରେ ଆମକୁ ପଚାରିଲେ ତୁମେ ସଙ୍ଗଠନରେ କେତେ ବର୍ଷ ହେଲା ରହିଲଣି? କେଉଁ ସଙ୍ଗଠନ? ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ। ସେ ସଙ୍ଗଠନ ତୁମେ କେତେ ବର୍ଷ ହେଲା ରହିଲଣି? ମୁଁ କହିଲି ମୁଁ ତ ଏବେ ନୂଆ ଯାଇଛି, ବାପା ବହୁତ ପୁରୁଣା ଥିଲେ, ମୁଁ ଏବେ ନୂଆ ଯାଇଛି 4 ବର୍ଷ ହେଲା। କହିଲେ ତୁ କେତେ ବର୍ଷ ହେଲା ରହିଲୁଣି ସଙ୍ଗଠନ ପାଇଁ, ତୁ କ'ଣ କରିଛୁ? କାହିଁ ତୋ ପରିବାର କାହାନ୍ତି? ତୋ ଗାଁ ଲୋକ ତୁ ଯୋଡ଼ିନୁ? ଆଉ ତୋ ବନ୍ଧୁବାନ୍ଧବ କାହାନ୍ତି? କେହି କାହାକୁ ଯୋଡ଼ିନୁ? ସଙ୍ଗଠନ ଯୋଡ଼ିଲୁ ନାହିଁ ବୋଲି କହିକି ବାଡ଼େଇଲେ। କେତେ ଜଣ ବାଡ଼େଇଲେ? 10-12 ଜଣ ବାଡ଼େଇଲେ। ତାପରେ ପାଳି କହିକି ପୁଣି ଆହୁରି ବାହାରୁ ରେଷ୍ଟ ନେଇକି ପୁଣି ଆଉ ଥରେ ଆସିକି ବାଡ଼େଇଲେ, ପୁଣି ଆଉ ଅଲଗା ଲୋକ ମିଶିକି ପୁଣି ଆସିଲେ। ଟୋଟାଲ କେତେ ଜଣ ଲୋକ ବାଡ଼ିଛି? ଟୋଟାଲ ଯାହା ହେଲେ 25-30 ଲୋକ ସେଠି ଥିଲେ। କିଏ ଧମକ ଦେଇଛି? ମାନସ ଦାସ। କଣ ଫୋନ କରି କେବେ ଧମକ ଦେଲେ? କେବେ ଧମକ ଦେଲେ? 3 ଦିନ ତଳେ। କଣ ଫୋନ କରି କଣ କହିଲେ? ଫୋନ କରିଥିଲେ, ସେତେବେଳେ ମାନସ ଦାସ କହିଲେ ଯେ ଆଉ ତମ ନାଁରେ ଗୋଟେ କେସ୍ ଅଛି, ଯାହାକି ଥାନା ହଙ୍ଗାମ କେସ୍, ତମେ ଯଦି କେସ୍ କରିବ ଏଇ ବାଡ଼ିଆ ବାଡ଼ି ଇଏରେ ଯଦି ତମେ କେସ୍ କରିବ ତାହେଲେ ତମ ଉପରେ ସେଟା ଆକ୍ସନ୍ ନେବ ବୋଲି ସେ କ'ଣ ଗୋଟେ କ'ଣ କହିଛନ୍ତି, ଏମିତି ଧମକ ଦେଇଛନ୍ତି।